ए ବର୍ଷ ତୋଷାଳିରୁ ରୂପାଲୀ ଆଣିଥିଲା ଏଇ ମାଟିର ଗମଲା। କ'ଣ କରିବ କ'ଣ କରିବ, ହଠାତ୍ ଦେଖିଲା ଆମ ରିସେପ୍ସନ୍ର ଏଇ ଫଟୋଟି। ଏଇ ଫଟୋର ପୋର୍ଟ୍ରେଟ୍ଟାକୁ ତା ଉପରେ ଆଙ୍କିବାକୁ ଚାହିଁଲା। ତ ମାଟିର ଏଇ ଗମଲା ଉପରେ ପ୍ରଥମେ ହ୍ୱାଇଟ୍ର କୋଟିଂ ଦେଲା, ତାପରେ ସିଏ ତାର ସ୍କେଚ୍ କଲା ମେଜରମେଣ୍ଟରେ, ଆଉ ତା ଚାରିପଟେ ସବୁ ବ୍ରିକ୍ କଲା। ବହୁତ ପରିଶ୍ରମ କରୁଛି ରୂପାଲୀ, ଦେଖିଲେ ଜଣାପଡ଼ୁଛି, କିନ୍ତୁ କ'ଣ କରିବ, ତାର ଆଉଟପୁଟ୍ କେମିତି ବାହାରିବ, କ'ଣ ସୁନ୍ଦର କଲର୍ଫୁଲ୍ ଲାଗିଲାଣି। ସେ ବ୍ରିକ୍ରେ ସବୁ ଗୋଲ୍ଡେନ୍ କଲର୍ର ଦେଇଛି, ବହୁତ ସୁନ୍ଦର ଲାଗୁଛି, ସବୁ ଫୁଲ ବି ହେଇଛି, ଇଏ ନିଶ୍ଚୟ ବର୍ଡ଼ର ହେଇଛି ଆଉ ବହୁତ ସୁନ୍ଦର ହେଇଛି, କିନ୍ତୁ ପୋର୍ଟ୍ରେଟ୍ଟା କେମିତି ହେଇଛି ଜଣା ନାହିଁ। ମୁଁ ତ କମ୍ ସେ କମ୍ ଭଲ ଦେଖାଯିବା ଦରକାର, ହଁ ଟିକିଏ ଦେଖାଗଲି, ହଁ ହଁ ଭଲ ଦେଖାଯାଉଛି, ରୂପାଲୀ ତାର ଲାଗି ପଡ଼ିଛି, ଟିକିଏ ଜୁମ୍ କଲେ ସୁନ୍ଦର ଦେଖାଯାଆନ୍ତା। ୱାଓ, ମୋତେ ତ ବହୁତ ସୁନ୍ଦର ଲାଗିଲା, ଏଇ ଫୁଲରୁ ଯେମିତି ବାସ୍ନା ବାହାରୁଛି। ଆପଣମାନଙ୍କୁ ରୂପାଲୀର ଏଇ ପୋର୍ଟ୍ରେଟ୍ କେମିତି ଲାଗିଲା, ମାନେ ଆମ ଦୁଇ ଜଣଙ୍କର, କମେଣ୍ଟରେ ଜଣାଇବେ। ଆଉ ମୁଁ ଅଧିକ ସୁନ୍ଦର ଲାଗୁଛି କି ରୂପାଲୀ ଅଧିକ ସୁନ୍ଦର ଲାଗୁଛି, ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଟାଫଟ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଆପଣମାନେ ଭଲ ରୁହ।